ତୁମ ସଭିଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଛିଂଶର ଅର୍ଥ ଏବଂ ଶଙ୍କୁର ଛିନ୍ନାଂଶ ବିଷୟରେ ଜାଣିଲେ ଆଜି ଆମେ ଶଙ୍କୁର ଛିନ୍ନାଂଶ ବିଷୟରେ ଆମ ଦୈନନ୍ଦିନ ଜୀବନରେ ଆସୁଥିବା ବିଭିନ୍ନ ସମସ୍ୟାର ସମାଧାନ ଜାଣିବା ରୀତା ଶଙ୍କୁର ଏକ ଛିନ୍ନାଂଶ ଆକାରର ଟୋପିଟିଏ ବନେଇବାକୁ ଚାହୁଁଛି ଯାହାର ଉଚ୍ଚତା ଚଉଦ ସେଣ୍ଟିମିଟର ତଥା ଦୁଇଟି ବୃତ୍ତାକାର ପୃଷ୍ଠର ବ୍ୟାସାର୍ଦ୍ଧ ଯଥାକ୍ରମେ ଛଅ ସେଣ୍ଟିମିଟର ଏବଂ ଆଠ ସେଣ୍ଟିମିଟର ହେବ ଯଦି ଏହି ଟୋପି ବଡ଼ ବୃତ୍ତ ପାଖକୁ ଖୋଲା ରହେ ତେବେ ରୀତାକୁ ଏହି ଟୋପି ତିଆରି କରିବା ପାଇଁ କେତେ ବର୍ଗ ସେଣ୍ଟିମିଟର କାଗଜ ଆବଶ୍ୟକ ହେବ ନିଜେ ପ୍ରୟାସ କରିବାକୁ ଚାହୁଁଥିଲେ ଭିଡ଼ିଓକୁ ଅଳ୍ପ ରୋକି ନିଜର ଉତ୍ତର ଆମ ଉତ୍ତର ସହ ମିଳାଇ ଦେଖ ତୁମେ କ'ଣ କହିପାରିବ ଆମେ କେମିତି ଜାଣିବା ଏଥିପାଇଁ କେତେ କାଗଜ ଆବଶ୍ୟକ ହେବ ବିଲକୁଲ ଠିକ୍ ଏଥିପାଇଁ ଆମକୁ ଟୋପିର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାକୁ ହେବ ଯେହେତୁ ଟୋପି ତଳ ପାଖକୁ ଖୋଲା ରହିବ ଆମକୁ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଜାଣିବା ଆବଶ୍ୟକ ନାହିଁ ବରଂ ଆମକୁ ଟୋପିର ବକ୍ର ପୃଷ୍ଠତଳ ଏବଂ ଛୋଟ ବୃତ୍ତର କ୍ଷେତ୍ରଫଳ ଜାଣିବା ଆବଶ୍ୟକ କିମ୍ବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳରୁ ବଡ଼ ବୃତ୍ତର କ୍ଷେତ୍ରଫଳ ବାଦ୍ ଦେଇ ଏହା ଜାଣିପାରିବା ଆମେ ପୂର୍ବ ପଦ୍ଧତିରେ ଏହାର ସମାଧାନ କରିବାକୁ ଚେଷ୍ଟା କରିବା ବର୍ତ୍ତମାନ ଆମେ ଦିଆଯାଇଥିବା ମାପଗୁଡ଼ିକୁ ଏହିଭଳି ଲେଖିବା ପୂର୍ବ ଭିଡ଼ିଓରେ ଆମେ ଶିଖିଲେ ଶଙ୍କର ଛିନ୍ନାଂଶର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଏହି ସୂତ୍ରରେ ପାଇବା ଯେହେତୁ ଟୋପିର ବନ୍ଦ ମୁହଁର ଆକାର ବୃତ୍ତାକାର ଏହାର କ୍ଷେତ୍ରଫଳ ପାଇଁ ଆମେ ବୃତ୍ତର କ୍ଷେତ୍ରଫଳର ସୂତ୍ର ପ୍ରୟୋଗ କରିବା ସୂତ୍ରକୁ ଦେଖିଲେ ଆମକୁ ଜଣାପଡ଼େ ଯେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ଆମକୁ ଛିନାଂଶର ବକ୍ର ଉଚ୍ଚତା ଜାଣିବା ଦରକାର ଯାହା ପ୍ରଶ୍ନରେ ଦିଆଯାଇ ନାହିଁ ବର୍ତ୍ତମାନ ବକ୍ର ଉଚ୍ଚତା କିପରି ନିର୍ଣ୍ଣୟ କରିବା ସାବାସ ବକ୍ର ଉଚ୍ଚତାର ମାନ ଆମେ ଏହି ସୂତ୍ର ସାହାଯ୍ୟରେ ନିର୍ଣ୍ଣୟ କରିପାରିବା ସମସ୍ତ ମାନକୁ ସ୍ଥାପନ କରି ସମାଧାନ କଲେ ଆମକୁ ବକ୍ର ଉଚ୍ଚତାର ମାନ ଦଶ ବର୍ଗମୂଳ ଦୁଇ ସେଣ୍ଟିମିଟର ପ୍ରାପ୍ତ ହେବ ବର୍ତ୍ତମାନ ସମସ୍ତ ମାନ ଏହି ସୂତ୍ରରେ ସ୍ଥାପିତ କରିବା ଯାହାକୁ ସମାଧାନ କଲେ ଆମକୁ ସାତଶହ ତେତିଶ ଦଶମିକ ଚାରି ଆଠ ମିଳୁଛି ଅତଏବ ରିତାର ଟୋପି ତିଆରି କରିବାକୁ ଶହେ ତେତିଶ ଦଶମିକ চাৰি আঠ বৰ্গ চেণ্টিমিটৰ কাগজ আৱশ্যক আছ আ উদাহৰণ দেখা গোটেই বাল্টি যাৰ গভীৰতা পোন্ধৰ চেণ্টিমিটৰ মুহ নিম ভাগৰ বাসাৰ্ধ যথাক্ৰমে কোডি চেণ্টিমিটৰ তথা দহ চেণ্টিমিটৰ এই বাল্টিৰে কেতে লিটৰ পাণি ভৰা যায় প্ৰশ্নৰু আমাক সূচনা মিল যে বা উপৰ মুহৰ বাসাৰ্ধ কোনে চেণ্টিমিটৰ ତଳ ଭାଗର ବ୍ୟାସାର୍ଦ୍ଧ ଦଶ ସେଣ୍ଟିମିଟର ତଥା ଗଭୀରତା ପନ୍ଦର ସେଣ୍ଟିମିଟର ଏହାଛଡ଼ା ପାଇର ମାନ ଏଠାରେ ତିନି ଦଶମିକ ଏକ ଚାରି ନେବାକୁ ନିର୍ଦ୍ଦେଶ ରହିଛି ବର୍ତ୍ତମାନ ତୁମେ କହିପାରିବ କି ଏହି ବାଲ୍ଟିରେ କେତେ ପାଣି ଭରା ଯାଇପାରିବ ଏଥିପାଇଁ ଆମକୁ ବାଲ୍ଟିର ଧାରଣ କ୍ଷମତା ବା କ୍ୟାପାସିଟି ନିର୍ଣ୍ଣୟ କରିବାକୁ ହେବ ଏଥିପାଇଁ ଆମେ ଶଙ୍କୁର ଛିନ୍ନାଂଶର ଆୟତନ ଜାଣିବା ସୂତ୍ର ପ୍ରୟୋଗ କରିବା ସୂତ୍ରରେ ସମସ୍ତମାନ ସ୍ଥାପନ କରି ସମାଧାନ କଲେ ବାଲ୍ଟିର ଧାରଣ କ୍ଷମତା ଦଶ ହଜାର ନଅଶହ ନବେ ଘନ ସେଣ୍ଟିମିଟର ବୋଲି ନିର୍ଣ୍ଣୟ କରିହୁଏ ଆମେ ଜାଣୁ ଯେ ଏକ ହଜାର ଘନ ସେଣ୍ଟିମିଟର ଏକ ଲିଟର ସହ ସମାନ ଅତଏବ ବାଲ୍ଟିରେ ଦଶ ଦଶମିକ ନଅ ନଅ ଲିଟର ପାଣି ଭରା ଯାଇପାରେ আজি আমি শংকুৰ ছিন্নাংশ বিষয় উপৰি আধাৰিত আম দৈনন্দিন জীৱনৰ কিছু সমস্যাৰ সমাধান শিখিলে